ମାନସିକ ମାନସିକ ଏବଂ ଆଧ୍ୟାତ୍ମିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ବିଷୟରେ ଜାଣିବୁ ଏହାକୁ ଏକ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ପ୍ରତିଜ୍ଞା କରୁଛୁ। ଯୋଗାସନ, ଯୋଗାସନ, ପ୍ରାଣାୟାମ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ଧ୍ୟାନ କିମ୍ବା ଏକାଗ୍ରଚିତ ସହ ମୁଁ ପ୍ରତ୍ୟେକ ଦିନ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ପ୍ରତିଶ୍ରୁତି ଦେଉଛି। ଉତ୍ତମ ସ୍ୱାସ୍ଥ୍ୟ ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ପ୍ରୋତ୍ସାହନ ଦେବା ସହ ସହ ମୋର ପରିବାର, ମୋର ପରିବାର, ବନ୍ଧୁ ବନ୍ଧୁ ଏବଂ ଏବଂ ସମାଜକୁ ସମାଜକୁ ଏହି ଦିଗରେ ଏହି ଦିଗରେ ଉତ୍ସାହିତ କରିବି। ଉତ୍ସାହିତ କରିବି।